ମୁଁ ଶ୍ରୀମତୀ ରେଣୁବଳା ରାଉତ ଏକ୍ସ କର୍ପୋରେଟର ଏବଂ ଅନ୍ଦରପୁର ନାଗେଶ୍ୱର ମହାଦେବର ପରିଚାଳନା କମିଟିର କୋଷାଧ୍ୟକ୍ଷ। ଆଚ୍ଛା, ଆପଣ ନାଗେଶ୍ୱର ଶିବ ମନ୍ଦିର କୋଷାଧ୍ୟକ୍ଷ ଅଛନ୍ତି। ତ ପ୍ରତିବର୍ଷ ଭଳି ଏ ବର୍ଷ ପ୍ରଭୁଙ୍କର ଜାଗର ଯାତ୍ରା ହେବ। ସେ ଜାଗର ଯାତ୍ରା କିଭଳି ଭାବରେ ଆପଣ ପ୍ରିପାରେସନ୍ କରିଛନ୍ତି, ଆଉ କେତେ ଲୋକ ଏଠି ଜନସମାଗମ ହୁଅନ୍ତି, ଆଉ ପ୍ରଭୁଙ୍କର କିଭଳି କୃପା ଲାଭ କରିବା ପାଇଁ ଭକ୍ତମାନେ ଆସନ୍ତି, ସେ ବିଷୟରେ କିଛି କୁହନ୍ତୁ। ଆମର ଅନ୍ଦରପୁର ନାଗେଶ୍ୱର ମହାଦେବ ଆଜିକୁ 22-23 ବର୍ଷ ହେବ ଆମର ଜାଗର ଯାତ୍ରା ଏଠି ହୁଏ, ପ୍ରଥମ ହୁଏ। ଏବଂ ଏଠି ବହୁ ସବୁ ଅଞ୍ଚଳରୁ ଏ ନାଗେଶ୍ୱର ମହାଦେବଙ୍କର ଏତେ କୃପା ଯେ ଏ ଅଞ୍ଚଳର ସମସ୍ତ ଭକ୍ତ ବହୁ ସାହାଯ୍ୟ କରନ୍ତି ଏବଂ ସମସ୍ତେ ଆସିକି ଏଠି ପହଞ୍ଚନ୍ତି। ଜାଗର ଯାତ୍ରା ପ୍ରତିବର୍ଷ ଏତେ ସଂଖ୍ୟା ହଜାର ହଜାର ଲୋକ ଆସି ଏଠି ଏକତ୍ରିତ ହୁଅନ୍ତି ଏବଂ ଆମେ ଯେଉଁ ପ୍ରିପେୟାର ହେଇଛୁ, ଆମର ଯେଉଁ ପରିଚାଳନା କମିଟିରେ ଯେଉଁମାନେ ଅଛନ୍ତି ଏବଂ ଯେଉଁ ଭକ୍ତମାନେ ଆମମାନଙ୍କୁ ସାହାଯ୍ୟ କରନ୍ତି, ସେସବୁ ଆସିକି ଏଠି କିପରି ଭାବରେ ଆମର ପ୍ରଥମେ ତ ମନ୍ଦିର ଆଗେ ରଙ୍ଗ କରାଯାଏ ପ୍ରତିବର୍ଷ, ତାପରେ ଭଜନ ସମାରୋହ ହୁଏ, ତାପରେ ଆମର ଯେଉଁ ଆମେ ଏଠି ଆମର ଯେଉଁ ଥାନା ଯେଉଁ ଏଠି ଅଛି ମଧୁପାଟଣା ଥାନା, ଆମେ ଏଠି ପରମିଶନ୍ ନେଇକି ଆମେ ସବୁ କାର୍ଯ୍ୟକ୍ରମ କରୁ ଏବଂ ପ୍ରତ୍ୟେକ ଭକ୍ତ ଏଠି ଆସିକି ଏମିତି ଯେ ମାନସିକ ବି କରନ୍ତି। ତାଙ୍କର ମାନସିକ ପୂରଣ ହେଲେ ସେ ବହୁତ ପ୍ରକାର ସାହାଯ୍ୟ ବି ଆମମାନଙ୍କୁ କରନ୍ତି। ଆମର ଅନ୍ଦରପୁରର ସମସ୍ତ ଗ୍ରାମବାସୀ ଆମମାନଙ୍କୁ ସାହାଯ୍ୟ କରନ୍ତି, ମୁଖ୍ୟ ଲୋକ ସମସ୍ତେ ସାହାଯ୍ୟ କରନ୍ତି ଏବଂ ବହୁ ସଂଖ୍ୟାରେ ମହିଳା, ପୁରୁଷ ଏବଂ ଛୁଆମାନେ ଆସି ଏତେ ସଂଖ୍ୟାରେ ଏଠି ରୁଣ୍ଡ ହୁଅନ୍ତି, ଆମେ ସମ୍ଭାଳି ବି ପାରୁନୁ। ଯେହେତୁ ପୋଲିସ ବି ଏଠିକି ଆସେ, ଏଠି ଆମର କିଛି ପ୍ରସାଦ ତିଆରି ହୁଏ ସେମାନଙ୍କ ପାଇଁକି, ଆଉ ଭଜନ ସମାରୋହ ତ ପ୍ରତିବର୍ଷ ହୁଏ। ତେଣୁ ଆମେ ବର୍ତ୍ତମାନ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ ନାଗେଶ୍ୱରଙ୍କ ପାଖରେ ଯେ ପ୍ରତିବର୍ଷ ଯେଉଁଭଳି କାର୍ଯ୍ୟକ୍ରମ ହେଉଥିଲା ସେଇଭଳି ଆହୁରି ଅଧିକା ହେବ ବୋଲି ମୋର ଆଶା। ଏ ବର୍ଷ ନିଶ୍ଚୟ ହେବ, କାହିଁକିନା ଆମର ଏ ଅଞ୍ଚଳର 53 ନମ୍ବର ୱାର୍ଡ଼ରୁ ଯାହା ବି ଆସନ୍ତି, କିନ୍ତୁ ବାହାରୁ ବି ଲୋକ ଆସନ୍ତି। ଏମିତି ବି ଆମମାନଙ୍କୁ ସାହାଯ୍ୟ ବି କରନ୍ତି, ଇଂଲଣ୍ଡ ଆମେରିକାରେ ବି ଯେଉଁମାନେ ଅଛନ୍ତି ତାଙ୍କ ପିଲାମାନେ କିଛି ମାନସିକ କରିଥିବେ ବୋଧେ, ସେମାନେ ଆମମାନଙ୍କୁ ବି ଅର୍ଥ ସାହାଯ୍ୟ ବି କରନ୍ତି। ତେଣୁ ଏସବୁ କାର୍ଯ୍ୟକ୍ରମ ହୁଏ ଆଉ ତେଣୁ ବହୁ ସଂଖ୍ୟାରେ ଏଠି ଲୋକ ଆସିକି ପହଞ୍ଚନ୍ତି। ଆଉ ତାପରେ ଆମର ମହାଦୀପ ହୁଏ। ଗୋଟେ 17 ବର୍ଷ ହେଲାଣି କୋଷାଧ୍ୟକ୍ଷ ହେଇକି ରହିଛି ଏବଂ ପରିଚାଳନା କମିଟିରେ ଯେଉଁ ସବୁ କାର୍ଯ୍ୟ ଆମକୁ କୁହାଯାଏ ଆମେ ସେଇ ସବୁ ଅନୁସାରେ କାର୍ଯ୍ୟ କରୁ ଏବଂ ମୋତେ ବହୁତ ସେବା କରିବା ପାଇଁ ମୋର କ'ଣ ମୁଁ ଜାଣିନି, ମୋର ଟିକେ ଅଲଗା ମନୋବୃତ୍ତି ଥାଏ ଯେ ଆମର ମନ୍ଦିର କେମିତି ସଫା ରହିବ, ମନ୍ଦିର କେମିତି ଠିକ୍ ପୂଜା ହେବ, ଠିକ୍ ଟାଇମ୍ରେ ହେବ, ଠିକ୍ ଲୋକମାନେ ଆସିବେ ଯେମିତି ଏଠି ଶୃଙ୍ଖଳାର ସହ। ଏଇ ସଂକ୍ରାନ୍ତି ହେଲା, ଆମର ସୋମବାର ହେଲା, ବହୁ ସଂଖ୍ୟାରେ ଲୋକ ଏଠି ଏକଜୁଟ ହୁଅନ୍ତି। ତାପରେ ଆମର ଏଇ ମନ୍ଦିରରେ 3ଟି ପର୍ବ, ମୁଖ୍ୟ ପର୍ବ ହେଲା ଜାଗର, ତ ଶିବ ବିବାହ ବି କାର୍ଯ୍ୟକ୍ରମ ହୁଏ। ତାପରେ ଆମର ଜାଗର, ଶିବ ବିବାହ ଆଉ କାର୍ତ୍ତିକ ମାସରେ ଆମର 7 ଦିନ ରୋଷେଇ ହୁଏ ଭକ୍ତମାନଙ୍କ ପାଇଁକି। ବହୁ ସଂଖ୍ୟାରେ ଭକ୍ତ ଆସିକି ଏଠି ପ୍ରସାଦ ସେବନ କରନ୍ତି ଏବଂ ସମସ୍ତେ ବି ସାହାଯ୍ୟ କରନ୍ତି। ଆମର ଗ୍ରାମବାସୀ ଅନ୍ଦରପୁରର ସମସ୍ତେ ଏଠି ଆସିକି ସାହାଯ୍ୟ କରନ୍ତି ଆମମାନଙ୍କୁ। ତେଣୁ ପରିଚାଳନା କମିଟିରେ କିଛି ଅସୁବିଧା ହୁଏନି। ଏହିପରି ସବୁ କାର୍ଯ୍ୟକ୍ରମ ହୁଏ ଆଉ ଖୁସି ଅଛି। ମୁଁ ଯେତିକି ମୋ ଘର ପାଇଁ ଖୁସି ନାହିଁ, ମୁଁ ଚାହୁଁଛି ଏ ଅଞ୍ଚଳର ସମସ୍ତ ଭକ୍ତମାନେ ଏବଂ ସମସ୍ତେ କେମିତି ଭଲରେ ରୁହନ୍ତୁ ଏବଂ ଭଗବାନ ପାଖରେ ଆମେ ପ୍ରାର୍ଥନା କରିବୁ ଯେ ସେମାନେ ନିରାମୟ ତାଙ୍କର ଜୀବନଟା ନିରାମୟ ହଉ। ତେଣୁ ଆମେ ପ୍ରାର୍ଥନା କରୁ ସମସ୍ତେ ଏ ଅଞ୍ଚଳର କ'ଣ ଓଡ଼ିଶାବାସୀ ଏବଂ ଭାରତର ସମସ୍ତ ଅଞ୍ଚଳର ଯେଉଁମାନେ ଭକ୍ତ, ଯେଉଁମାନେ
ଶ୍ରଦ୍ଧାଳୁ ସେମାନେ କେମିତି ଭଲରେ ରୁହନ୍ତୁ ଆମେ ସେତିକି ପ୍ରାର୍ଥନା କରୁ। କେବଳ ମୁଁ ସେତିକି କହିକି ମୁଁ ଶାନ୍ତି ଅନୁଭବ କରୁଛି। ଆଉ ଟିକେ କୁହନ୍ତୁ ଆପଣଙ୍କର ଏଇ ଯେଉଁ ନାଗେଶ୍ୱର ଶିବ ମନ୍ଦିରକୁ ନେଇକି ଆପଣ ଭବିଷ୍ୟତ ଯୋଜନା କ'ଣ ରଖିଛନ୍ତି ମନ୍ଦିରର ଉନ୍ନତି ଇତ୍ୟାଦି ଉପରେ? ଆମେ ତ କୌଣସି ସରକାର ଅନୁଦାନ ଏଠି ପାଇନୁ, କିନ୍ତୁ ଆମେ ନିଜେ ନିଜେ ସବୁ ଯେଉଁମାନେ ଭକ୍ତ ଅଛନ୍ତି ଏଠି ବହୁତ ବଡ଼ କଲ୍ୟାଣ ନଗର ରାଜେନ୍ଦ୍ର ନଗର ଏଠି ସବୁ ବହୁତ ବଡ଼ ବଡ଼ ଭକ୍ତ ଅଛନ୍ତି ଯିଏକି ସେମାନେ ବି ବହୁତ ପ୍ରକାର ସାହାଯ୍ୟ କରନ୍ତି। ତେଣୁ ଆମେ ଚାହୁଁଛୁ ଆହୁରି ଉନ୍ନତି କେମିତି ହେବ, ଟିକେ ଲୋକମାନେ ଯେମିତି ଅସୁବିଧା ଭୋଗିବେନି। ଆଉ 2ଟି ଠାକୁର ମାନେ ଆମର ହବାର ଅଛି, ଏବେ ଚାଲିଛି କାମ। ଏଇଟା ହେଉଛି ଆମର ଦଧିନଉତି ଆଉ 2ଟା ଠାକୁର ଉପରେ ତିଆରି ହେଉଛି। ସେଥିପାଇଁ ବି ସବୁ ଶ୍ରଦ୍ଧାଳୁ ମାନେ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ତାପରେ ବି ଏବେ ବି ଯେଉଁ ଆମେ କାହିଁ ଏବେ ଟିକେ ବନ୍ଦ କରୁଛୁ, ଯେହେତୁ ଜାଗର ଆସିଗଲା ସେ କାମ ବନ୍ଦ କରାହେଇଛି। ଜାଗର ପରେ ନିଶ୍ଚୟ ସେ କାମ କାର୍ଯ୍ୟ ଆମେ ଶେଷ କରିବୁ। ଆଉ ଟିକେ ଶେଷରେ କୁହନ୍ତୁ, ଆପଣ ଏଇ ଯେଉଁ ମନ୍ଦିର ପାଇଁ ସେବା କରୁଛନ୍ତି, ସମାଜ ପାଇଁ ଯେଉଁ ସେବା କରୁଛନ୍ତି, ଆପଣଙ୍କର ପରିବାରରୁ କେମିତି ସମର୍ଥନ ପାଉଛନ୍ତି ପୁଅ ଝିଅ ଇତ୍ୟାଦି କଥା? ନାଇଁ, ମୋର ପ୍ରଥମେ ଆଗେ ମୋ ପିଲାମାନଙ୍କୁ ଶିକ୍ଷା ଦିଏ। କାହିଁକି ମୁଁ କୁହେ ଯେ ଦେଖ ତମେ ଭଗବାନ ଆମକୁ ଦେଉଛନ୍ତି, ଭଗବାନ ତମକୁ ବିଦ୍ୟା ଦେଇଛନ୍ତି, ତମକୁ ବୁଦ୍ଧି ଦେଇଛନ୍ତି। ଯେହେତୁ ତମେ ମାନେ ଆଜି ବଡ଼ ବଡ଼ ଚାକିରି କରିକି ଭଲରେ ରହିଛ, ତମେ ଭଗବାନ ଦେଇଛନ୍ତି ମାନେ ଆମେ ଭଗବାନ ତ ସବୁ ଦେଉଛନ୍ତି। ଆମେ ଭଗବାନ ପାଇଁ କ'ଣ କରୁଛୁ ସେବା? ତମେ କିଛି ଅର୍ଥ ସାହାଯ୍ୟରେ ହଉ କି ଅନ୍ୟାନ୍ୟ ସାହାଯ୍ୟରେ ହଉ, ସେମାନେ ମୋର 2 ଝିଅ ପୁଅ ସବୁ ସାହାଯ୍ୟ କରନ୍ତି। ପ୍ରତି ଜାଗରରେ ହଉ କି ଆମର ଶିବ ବିବାହ ହଉ, କାର୍ତ୍ତିକ ପୂର୍ଣ୍ଣିମା ହଉ, ସବୁ ପ୍ରକାର ମୁଁ ଯାହା କୁହେ ସେ ମାନିକି ନିଜ ଆଡ଼ୁ ସାହାଯ୍ୟ କରନ୍ତି ନା ଆପଣ କହିଲା ପରେ କରନ୍ତି? ନା, ସେ ନିଜ ଆଡ଼କୁ ବି ଦିଅନ୍ତି। ଏମିତି ପ୍ରଥମରୁ ବି ଦେଇଛନ୍ତି। ଏ ଗାଁରେ ସେମାନେ ଝିଅ, ମୁଁ ବି ଏ ଗାଁର ଝିଅ। ତେଣୁ ମୋ ପିଲାମାନେ ସମସ୍ତେ ମାନେ ମୋର କାର୍ଯ୍ୟକ୍ରମକୁ ଅନୁସରଣ କରିକି ଯାହା ବି କହିଲେ ବି ଦିଅନ୍ତି, ନ କହିଲେ ବି ଆପଣଙ୍କ ଆଦର୍ଶରେ ଅନୁପ୍ରାଣିତ। ହଁ, ମୋ ଆଦର୍ଶରେ ନିଶ୍ଚୟ ଅନୁପ୍ରାଣିତ। ଯାହା ହଉ ଭଗବାନଙ୍କ ଶିବଙ୍କର ମାନେ ଆଶୀର୍ବାଦରୁ ସେ ଯାହା ହଉ ସମସ୍ତେ ଭଲରେ ଅଛନ୍ତି। ତେଣୁ ସମସ୍ତଙ୍କ ପିଲା ସେମିତି ଭଲରେ ଥାଆନ୍ତୁ। ଯାଉ ଆପଣ ଏମିତି ପ୍ରଭୁ ନାଗେଶ୍ୱରଙ୍କର ସେବା କରୁଥାନ୍ତୁ, ସମାଜର ମଙ୍ଗଳ କାମନା କରୁଥାନ୍ତୁ। ଭଗବାନ ଆପଣଙ୍କୁ ଦୀର୍ଘ ସୁସ୍ଥ ଜୀବନ ଦିଅନ୍ତୁ। ଆପଣ ଯେମିତି ଅନ୍ୟମାନଙ୍କର ସୁସ୍ଥ ଜୀବନ ଯାପନ କରୁଛନ୍ତି, ପ୍ରଭୁ ସେମିତି ଆପଣଙ୍କୁ ସୁସ୍ଥ ରଖିଲେ ଆପଣ ମଧ୍ୟ ଆହୁରି ଦୀର୍ଘ ଦିନ ପର୍ଯ୍ୟନ୍ତ ଭଗବାନଙ୍କର ସେବା କରନ୍ତୁ। ଆମେ ଏତିକି କାମନା କରୁଛୁ। ଆପଣଙ୍କ ପାଖରୁ ନମସ୍କାର। ନମସ୍କାର।